ସାଙ୍ଗମାନେ ଆମେ ସମସ୍ତେ ବେଙ୍ଗକୁ ତ ନିଶ୍ଚୟ ଦେଖିଛନ୍ତି। ବର୍ଷା ଦିନରେ ଅଧିକରେ ଏପଟେ ସେପଟେ ଡିଆଁ ମାରିଲା ବେଳେ ତ ଆମେ ଦେଖିଥିବା। ବେଙ୍ଗ ଗୁଡ଼ିକ ସରଳ ଓ ନିଷ୍ଠୁର ଜୀବଟିଏ। କେତେକ ଅଜବ ବେଙ୍ଗ ଗୁଡ଼ିକ ଅଛନ୍ତି ଆମେ କେବେ ବି ଦେଖିନଥିବା ଓ ଶୁଣିନଥିବା। ଆଜି ଆପଣମାନଙ୍କ ପାଇଁ କିଛି ଏପରି ପ୍ରଜାତି ବିଷୟରେ ଭିଡ଼ିଓ ଆଣିଛୁ ଯେ ଆପଣ ଦେଖିଲା ପରେ କିଛି କିଛି ଜାଣିନଥିବା ବେଙ୍ଗକୁ ବି ଆପଣ ଜାଣିପାରିବେ। ଏମିତି ପ୍ରଜାତି ଅଛନ୍ତି କେତେକ ସୁନ୍ଦର ଓ ସରଳତାଠୁ ବି ଅଧିକ ଭୟାନକ ଏହି ବେଙ୍ଗ। କାହିଁକି ନା ଏହି ଭିଡ଼ିଓରେ ଇଣ୍ଟରେଷ୍ଟେଡ୍ ରହିଛି। ଆସନ୍ତୁ ଜାଣିବା। ନମ୍ବର 1 ଟମାଟୋ ଫ୍ରଗ୍। ଏହି ବେଙ୍ଗ ଶରୀରରେ ଅଧିକ ଲାଲ ରଙ୍ଗ ଥାଏ, ସେଇଥିପାଇଁ ଟମାଟର ବେଙ୍ଗ ବୋଲି ଏହାକୁ କୁହାଯାଏ। ଟମାଟୋ ବେଙ୍ଗ ଗୁଡ଼ିକ ସେମାନଙ୍କର ଚମତ୍କାର ରଙ୍ଗ ଦ୍ୱାରା ସର୍ବୋତ୍ତମ ଭାବରେ ଚିହ୍ନିତ କରାଯାଏ। ପୁରୁଷ ବେଙ୍ଗ ହେଲା ହଳଦିଆ ଓ କମଳା ଏବଂ ମହିଳା ବେଙ୍ଗ ଗୁଡ଼ିକ ଉଜ୍ଜଳ ନାଲି ଟମାଟୋ ପରି ଚକଚକ୍ କରିଥାଏ। ଏହି ବେଙ୍ଗମାନଙ୍କର ପେଟ ପଟେ ଏକ ଧଳା ରଙ୍ଗର ଏବଂ କେତେକ କ୍ଷେତ୍ରରେ ପିଠିରେ କଳା ଦାଗ ରହିଥାଏ। ଏହି ବେଙ୍ଗର ଏକ ବ୍ୟାସାକ୍ତ କ୍ଷରଣ ଚମଡ଼ା ଉପରେ ଛାଡ଼ନ୍ତି। ଶିକାରକାରୀକୁ ରଖିବା ପାଇଁ ନିଜକୁ ବଞ୍ଚାଇଥାନ୍ତି। ଏମାନେ ଆକାରରେ 2.5 ଇଞ୍ଚରୁ 3.5 ଇଞ୍ଚରେ ବଢ଼ିଥାନ୍ତି। ଟମାଟୋ ବେଙ୍ଗ ଗୁଡ଼ିକ ମୁଖ୍ୟତଃ ବର୍ଷା ହେଉଥିବା ଜଙ୍ଗଲରେ ଏବଂ ଜଳାଶୟରେ ବାସ କରନ୍ତି। ନମ୍ବର 2 ବ୍ଲୁ ପଏଜନ୍ ଡାର୍ଟ ଫ୍ରଗ୍। ଏହି ପ୍ରଜାତିର ବେଙ୍ଗ ନୀଳ ରଙ୍ଗର ଏବଂ ଏହାର ଚର୍ମ ବିପଦଜନିତ ବିଷାକ୍ତ କ୍ଷରଣ ହୁଏ। ଉତ୍ତର ବ୍ରାଜିଲରେ ମେରିନକ୍ ଜଙ୍ଗଲରେ କିଛି ଦେଖିବାକୁ ମିଳେ। ବ୍ଲୁ ପଏଜନ୍ ଡାର୍ଟ ଫ୍ରଗ୍ ଦେଖିଲା ବେଳକୁ ଏହି ବେଙ୍ଗ ଅତି ସୁନ୍ଦର ଦେଖାଯାଏ। ମାତ୍ର ଏମାନଙ୍କର ସୁନ୍ଦରତାକୁ ଦେଖି ଏହାର ପାଖକୁ ଗଲେ ବଡ଼ ଭୁଲ ହୋଇପାରେ। ଏହି ବିଷ ଗୁଡ଼ିକ ବେଙ୍ଗ ନିଜେ ସୃଷ୍ଟି କରେ ନାହିଁ, କିନ୍ତୁ ବନ୍ୟପ୍ରାଣୀର ଅତ୍ୟଧିକ ବିଷାକ୍ତ ପୋକ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରିବା ଯୋଗୁଁ ହୋଇଥାଏ। ଏହି ବେଙ୍ଗ ଗୁଡ଼ିକର ଉଜ୍ଜଳ ରଙ୍ଗ ସମ୍ଭାବ୍ୟ ଶିକାରକାରୀଙ୍କ ପାଇଁ ଚେତାବନୀ ଭାବରେ କାର୍ଯ୍ୟ କରିଥାଏ। ନମ୍ବର 3 ଗୋଲ୍ଡେନ୍ ପଏଜନ୍ ଡାର୍ଟ ଫ୍ରଗ୍। ଏହି ବେଙ୍ଗ କେବଳ ବର୍ଷା ଋତୁରେ ହିଁ ଅଧିକ ଦେଖିବାକୁ ମିଳନ୍ତି, କାରଣ ବର୍ଷା ଦିନରେ ଏମାନଙ୍କର ଅଧିକ ବଂଶ ବିସ୍ତାର କରିଥାନ୍ତି। ମୁଖ୍ୟତଃ ଦେଖିବାକୁ ଅଧିକ ସୁନ୍ଦର ଦେଖାଯାଆନ୍ତି। ଏହାର ରଙ୍ଗ ଆପଣଙ୍କୁ ଖୁବ୍ ଆକର୍ଷଣ କରେ। ଏହି ବେଙ୍ଗକୁ ଆମେମାନେ ଦୂରରେ ରହିଲେ ହିଁ ଆମ ପାଇଁ ଭଲ ଅଟେ। ସୁନେଲି ବେଙ୍ଗ ଗୁଡ଼ିକୁ ଦେଖି ଆକର୍ଷଣ ହେଲେ ଆମର ଜୀବନକୁ ବିପଦ ଅଟେ। ଏହାର ଚର୍ମରେ ଏକ ଲାଳ ପ୍ରକାର ପଦାର୍ଥ ତିଆରି କରିଥାଏ। ଏହାକୁ ଯଦି ଆମେ ଅଜାଣତରେ ଧରିଲେ ବି ଜୀବନ ଯାଇପାରେ। ଏମାନେ ସାଧାରଣତଃ ନିଜ ଶିକାରକୁ ଶିକାର କରିବାକୁ ପଛାନ୍ତି ନାହିଁ। ଏମାନଙ୍କର ଶରୀରରେ ଯଥେଷ୍ଟ ପରିମାଣରେ ବିଷାକ୍ତ ଭରି ହୋଇ ରହିଥାଏ। ଗୋଟିଏ ଥରରେ ଏମାନେ 3ରୁ 5ଟି ମଣିଷ ଶରୀରକୁ ବିଷାକ୍ତ କରିପାରେ। ଇଂଲଣ୍ଡରେ ଏକ ବୈଜ୍ଞାନିକ ରିମାଣ୍ଡର ଭାଟ୍ ଏହାର ବିଷାକ୍ତ ଲାଳକୁ ପରୀକ୍ଷା କରି ଦେଖିଲେ ଯେ ଏମାନେ ଗୋଟିଏ ଥରରେ 3ରୁ 5 ମଣିଷଙ୍କୁ ସହଜରେ ଜୀବନ ନେଇପାରେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ ଓ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସେୟାର କରନ୍ତୁ।